नमस्कार ईटीवी प्राइम डिबेट को आपनकु स्वागत करछी मु दुर्गाशीष। राज्य राजनीति रो प्रखट खेलाड़ी हेउछंती डॉक्टर दामोदर राउत, वरिष्ठ मंत्री तथा बीजेडी रो उपसभापति। विभिन्न समय रे दामो बाण छाड़ंती किंतु आज गुगली मारछंती, सीधा सड़क कहउछंती, जहां इशारा करउछंती कांग्रेस सहित मेंट सपक्ष रे। इशारा पूर्वरु भर्तृहरि महता वरिष्ठ सांसद भी करथिले, एबे दामो कहउछंती सबडु बड़ कथा हेउछि जो प्रश्न आसुची मनरे ताकु नै वर्तमान राज्य राजनीति रे हईचई सृष्टि होती। प्रकृत में यह दामबाबूंकर व्यक्तिगत मंतव्य ना बीजेडी भी किसी से भली चिंता करुचे, तमाम प्रश्न को नहीं आज आम जहाँ रही वितर्क दामों मेंट फर्मूला। दामो जहाँ कही बहुत गुड़े प्रश्न आसूची, जमती मेंट नहीं दामों फर्मूला कौन इशारा करुची, दामों यह व्यक्तिगत मत ना दल ए दिगरे चिंता करुची, अर्थात बीजेडी ए दिगरे चिंता करुची कि बीजेपी शक्ति वृद्धि को नहीं बीजेडी भयभीत कि बीजेडी सह मेंट कांग्रेस को फायदा देव कि बीजेपी पाई बीजेडी कांग्रेस मेंट अड़ुआ हेब किए, तमाम प्रश्न उत्तर जानापी आज आम वितर्क जो मो सहित अच्छा सहित आपचय कर दूसरी। मो सहित अच्छा बीजेडी मुखपत्र श्रीमती सुलोचना दास, बसिंट बीजेपी मुखपत्र श्रीयुक्त गोलोक महापात्र, बस कांग्रेस मुखपत्र डॉक्टर विश्वरंजन महांती। आप समस्त स्वागत करुच्ची सुलोचना मैडम, आपंठ डिबेट आरंभ करी कि पूर्व आसतु शुणा आज डॉक्टर राउत कौन कहते। जातीय दल जदि बीजेपी भारतीय जनता पार्टी ये सांप्रदायिकता को जो भाव से उकौं से आम सागर सामिल हमें आम तुमको स्वागत कर। 147 निर्वाचन अच्छी जितबार संभावना थी जिते जगह से यदि प्रस्ताव नहीं आस निर्वाचन आप प्रार्थी दिखते हैं छेड़ा करदे। सुलोचना मैडम बड़ कथ कहते डॉक्टर राउत, यहाँ व्यक्तिगत मत ना दल ये दिग्वे चिंता कर दुर्गाशीष बाबू आपण बाइटी रु अल्प देखेले मु अनुरोध करिब जदि पूरा बाइटी देखे थाने ताले क्लियर हे जाय थांदा तांका कथाटा, कारण मु गोटे अलग माने चैनल ले तां पूरा बाइटटा सुनुथली। हां कोन कहिछन मु आपण को गोटे कथा कहछ, से तांका कहि सारबा भितरे दुई तीनोटी कथा से कहिछन्ते। प्रथम कथा कहिछन्ते तांकर आंटी बीजेपी स्टान सेटा को आपण जदि देखिबे बिजू जनता दल रो स्टैंड मध्य एक्जेक्टली सेया से जणे वरिष्ठ राजनेता एवं वरिष्ठ मंत्री भाव रे तांकर बहु अभिज्ञता रही राजनीति रे, तेणु गोटे सांप्रदायिक दल को किभली भाव रे विरोध करबा को पड़े एटा तांकर जो वक्तव्य रु स्पष्ट होई जी प्रथम कथा। द्वितीय कथा से गोटे कहिछंती जे जो माने धर्मनिरपेक्ष दल अछंती तांकु से स्वागत करछंती। तृतीय गोटे कथा कहिछंती जोटा सबुठारु गुरुत्वपूर्ण ताको आपण देखेले ने सेथिरे से कहिछंती ये निष्पत्ति मो दलर नेता नेबे ठीक अछि माननीय मुख्यमंत्री नेबे टीवी रे काम करछ सब जिनस देखिया प्रैक्टिकली पॉसिबल जमानु जमानु एटा जेहेतु गोटे सेंसिटिव जिनिस से तांको स्टाइल ले कहिछंती मो कहबा कथा। देखंतु प्रथम कथा तो मु स्वीकार करूची जे जत्ते बडे गोटे सांप्रदायिक शक्ति को विरोध करबाकू पडुची सेथिरे बडे बीजेडी रो स्टैंड को से भल भाव रखी चंती, कारण बीजेडी बीजेडी रो स्टैंड नहीं निश्चित भाव धर्म निरपेक्षता रे विश्वास करे बिजू जनता दल एवं सांप्रदायिकता को विरोध करे ये होची बिजू जनता दल रो स्टैंड जहा को नहीं जहा को मानेवर मंत्री एक्सप्रेस कर चंती सब तक स्टैंड ना केवल एति सुन एति की कांग्रेस रो जोटा कहिछंती कांग्रेस बाबत रे सेटा स्टैंड नो कांग्रेस कथाटा कहि सारिबा परे से कहिछंती ए बिषय रे निष्पत्ति माननीयवर मुख्यमंत्री नेबे नै ठीक अछि सुनंतु मुटे कहि दे माननीयवर मुख्यमंत्री सबु बेले कहि आछंती इक्वी डिस्टेंस कथा आजि मध्य से इक्वी डिस्टेंस कथा कहउछंती नै आपण दलर मुखपात्र हिसाब रे आम दल डॉक्टर राउत जा कहउछंती हम खंडन करछंती कि आपण मेंटो करिबेनी जो जानु से कलडी से कहउछंती कोन कहि छथि से ठीक से कहउछंती 147 शासन रु कांग्रेस रो जोठी विजय संभावना अछि से माने आसी तालिका दियंतु आमे सेठी छाडीबो तापर कोन कहिछंती सेटा कहुनांती तापर मुख्यमंत्री निष्पत्ति ए विषय रे माननीयवर मुख्यमंत्री निष्पत्ति नेबे से जो सजेशन कथा कहिछंती तापर कहिछंती माननीयवर मुख्यमंत्री निष्पत्ति नेबे आ माननीयवर मुख्यमंत्री सबु बेले आजि पर्यंत कहि आसुचंती आ आजि मध्य कहउचंती जे इक्वी डिस्टेंस मेंटेन हबो बिजू 2019 रे भी इक्वी डिस्टेंस मेंटेन हबो निश्चित भाब रे बिजू जनता दल रो स्टैंड होउची भारत जनता पार्टी ठारू दूर रे एवं कांग्रेस नै दामबाबूंको भलिया जने एटा होची नै दामबाबू आपनको दलर उपसभापति जने वरिष्ठ नेता जदी से सजेशन दियंती ताले नवीन बाबू सेटाकु भी जॉइन करिवेनी नै नै
ଶୁଣନ୍ତୁ ଭ୍ରମଣ କଣ କରିବେ ବସିକି ଆଲୋଚନା ହବ ତାପରେ ଶୁଣନ୍ତୁ ମତେ ଦେଖନ୍ତୁ ଦାମ ବାବୁ ହଉଛନ୍ତି ଜଣେ ବରିଷ୍ଠ ରାଜନେତା ଦାମ ବାବୁ ଯଦି କହିବେ ଆମର ସେଥିରେ କହିବାର କଣ ଅଛି ସେ ଜଣେ ବରିଷ୍ଠ ନେତା ତାଙ୍କ ଅଭିଜ୍ଞତାରୁ ସେ ତାଙ୍କ କଣ କହିଲେ କିନ୍ତୁ ତାପରେ ସେ ଯୋଉ ସେଣ୍ଟେନ୍ସ ଟି କହିଲେ ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେଟା କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ଅଭିୟସ୍ଲି ଦଳର ସୁପ୍ରିମୋ ହିସାବରେ ତାଙ୍କର ପୂର୍ଣ୍ଣ ଅଧିକାର ସିଏ ଯାହା ଚାହିଁବେ ଆଉ ଆଜି ପର୍ଯ୍ୟନ୍ତ ଆପଣ ଦଳର ମୁଖପତ୍ର ହିସାବରେ ଆଜି ଖଣ୍ଡନ କରିବେ କି ଦାମ ବାବୁ ଯୋଉ କହୁଛନ୍ତି କଂଗ୍ରେସ ସହିତ ମେଣ୍ଟ କଥା ଯୋଉ କିଛି ତ ଭୁଲ କହିନାହାନ୍ତି କଣଟା କହିଛନ୍ତି ତମେ ହବାର ସମ୍ଭାବନା ଅଛି ନା ନା ସିଏ ତ ସମ୍ଭାବନା କଥା ବିଲକୁଲ କହିନାହାନ୍ତି ସିଏ କହିଲେ ଏଇଆ ହେଲେ କିନ୍ତୁ ଆର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ଆପଣଙ୍କ ଦଳର ଷ୍ଟାଣ୍ଡଟା ବର୍ତ୍ତମାନ କଣ ଆପଣ କ୍ଲିୟରଲି କହୁଛନ୍ତି ବିଧାନସଭା ଆସନରୁ କଂଗ୍ରେସ ର ଯୋଉଠି ଜିତିବାର ସମ୍ଭାବନା ଅଛି ସେଇଟା ସେମାନେ ଆସି ତାଲିକା ଦେଲେ ଆମେ ଏ ବିଷୟରେ ଚିନ୍ତା କରିବୁ ସେଠି ପ୍ରାର୍ଥୀ ମୁଁ କଥା କହିଛନ୍ତି ସେଇଟାକୁ ଆପଣ ଗ୍ରହଣ କରୁନାହାନ୍ତି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସେଇଟା ଆପଣ ଗ୍ରହଣ କରୁଛନ୍ତି ରାଉତ ଯାହା କହୁଛନ୍ତି ଗୋଟେ ବୁଡି ଯାଉଥିବା ଡଙ୍ଗା ଭଳି ଆପଣଙ୍କୁ ଗୋଟେ ନା ସାହାରା ମିଳିଲା ଭଳିଆ ଲାଗୁଛି କି ଆମେ କେବେ ତ ବୁଡିବା ଡଙ୍ଗା ନଥିଲୁ ଆପଣ ଡକ୍ଟର ଦାମୋଦର ରାଉତ ଜଣେ ବରିଷ୍ଠ ନେତା ରାଜ୍ୟର ତାଙ୍କ କଥାକୁ ଏତେ ହାଲକାରେ ବି ନବା ଉଚିତ ନୁହଁ ସିଏ ମ୍ୟାଡମ ଯେତେ ତାର ମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଦେଖନ୍ତୁ ଯିଏ ସିଟ୍ ସେୟାରିଂ ଉପରେ ମଧ୍ୟ ଆଲୋଚନା କରୁଛନ୍ତି ମୁଁ ବୁଝିପାରୁନି ଏଥିରୁ ଯୋଡ଼େ କଥା ସ୍ପଷ୍ଟ ହଉଛି ପୁରା ବିଜୁ ଜନତା ଦଳ ଅସହାୟ ମନେ କଲାଣି ରାଜ୍ୟରେ ନମ୍ବର ୱାନ୍ ନମ୍ବର ଟୁ ହେଲା ଯୋଉ ବିଜୁ ଜନତା ଦଳ ଯେବେଠୁ ତିଆରି ହେଇଥିଲା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିକିରି ସେ ସତ୍ତାକୁ ଆସିଥିଲା ନିଜେ ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେଲେ ଏଇ ସାମ୍ପ୍ରଦାୟିକ ଶକ୍ତି ଆଜି ଯୋଉ ଟ୍ୟାଗ୍ ଲଗାଉଛନ୍ତି ସେ ସାମ୍ପ୍ରଦାୟିକ ଶକ୍ତି ସାଙ୍ଗରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ନବୀନ ବାବୁ ଏବଂ ରାଜ୍ୟରେ ମଧ୍ୟ 2000-2009 ପର୍ଯ୍ୟନ୍ତ ସରକାର କଲେ ତେଣୁ ଏ କଥାରୁ ସ୍ପଷ୍ଟ ବାରି ହେଉଛି ବିଜୁ ଜନତା ଦଳ ଅସହାୟ ନମ୍ବର ୱାନ୍ ନମ୍ବର ଟୁ କଥା ହେଲା ଯୋଉ କଥା ତମାମ ଦେଶରେ ଦେଖାଦେଇଛି ଯୋଉ କୋଅପରେଟିଭ ଫେଡେରାଲିଜିମ ଉପରେ ଆଟାକ୍ ହେଇଛି ଯୋଉଭଳି ଭାବରେ ମୋଦି ସରକାର ଆସିଲା ପରେ ଅଣ ଭାଜପା ସରକାର ମାନେ ବିଭିନ୍ନ ପ୍ରାନ୍ତରେ ହାହାକାର ଡାକ ଦେଲେଣି ଏବଂ ବାଧ୍ୟ ହେଇକି ବହୁତ ଜାଗାରେ କଂଗ୍ରେସର ସାହାରା ନେବା ପାଇଁ ଚେଷ୍ଟା କରୁଛନ୍ତି ଆମେ କହିନୁ ଆମେ କ'ଣ କହିଛୁ ଯେ ଆପଣ ବୁଡ଼ିଗଲା ଡଙ୍ଗା ବିଷୟରେ କାହିଁ କହିଲେ ଆମେ ତ କହିନୁ ଯେ ଆମେ ବିଜୁ ଜନତା ଦଳର ସାହାରା ଆଜି ବି ମୁଁ କହୁଛି ଆମର ଆଇଡିଓଲୋଜିକାଲ ବ୍ୟାଟଲ ସହାୟତାରେ ଆପଣ ସହାୟତା ଦେବେ କି ଆମେ କାଇଁ ଆମେ ସେ ବିଷୟ ପ୍ରସଙ୍ଗ ଆଲୋଚନାକୁ କାଇଁ ଆସୁଛି କୌଣସି ଗୋଟିଏ କଂଗ୍ରେସ ନେତା ଆଜି ପର୍ଯ୍ୟନ୍ତ ନିଆଯିବା କଥା ନାଇଁ ଆମେ ସିରିୟସଲି ନଉନୁ ଏ କଥାକୁ କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଖଣ୍ଡନ କରୁଛନ୍ତି ପୁରା ଖଣ୍ଡନ କରୁଛୁ ଆମେ ଆଇଡିଓଲୋଜି ମୁଁ ବାରମ୍ବାର କହିଥିଲି ମେଣ୍ଟ ହବନି ବିଜେଡି ସହିତ ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଏଗା କ୍ୟା ଆଚ୍ଛା ବିଜୁ ବାବୁଙ୍କ ବିରୁଦ୍ଧରେ କଂଗ୍ରେସ ଲଢୁଥିଲା 17 ବର୍ଷ ହେଲାଣି ନବୀନ ବାବୁଙ୍କ ବିରୁଦ୍ଧରେ ଆକ୍ଚୁଆଲି ଘୋଡ଼ା ଆପଣ ନା ବିଜେଡି ଘୋଡ଼ା ଓଡ଼ିଶାରେ ଆପଣ ସେ ଘୋଡ଼ା ଘାସ କିଏ ତା ବିଷୟରେ କିନ୍ତୁ ଘୋଡ଼ା କେବେ ଘାସ ସାଙ୍ଗେ ଦୋସ୍ତି କରିପାରିବନି ନାଇଁ ଘୋଡ଼ା କିଏ ଘାସ କିଏ ଆମେ ଘୋଡ଼ା ଆଚ୍ଛା ଆମେ ଘୋଡ଼ା ଆପଣ ଦୋସ୍ତି କରିପାରିବୁନି ଓଡ଼ିଶାରେ ଆପଣ ଘୋଡ଼ା ଆମେ ଘୋଡ଼ା ହଁ ଆମେ ଏଠି ବିଜୁ ବାବୁଙ୍କ ବିରୁଦ୍ଧରେ ମାନେ 16 ସଂଖ୍ୟା ନେଇକି ଆପଣ ଘୋଡ଼ା 68 ମସିହାରେ ବିଜୁ ବାବୁ କଂଗ୍ରେସ ଛାଡ଼ିଲେ 63 ମସିହାରେ କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ହେଇଥିଲେ 68 ମସିହାରେ କଂଗ୍ରେସ ଛାଡ଼ିଲେ ତମାମ 63 ମସିହାରୁ 90 ଲାଗିଗଲା ବିଜୁ ବାବୁ ପ୍ରସାଦ ବାବୁ କହୁଛନ୍ତି ଏଆଇସିସି ନିଷ୍ପତ୍ତି ନବ ସମ୍ଭାବନା ବି ଅଛି ସମ୍ଭାବନାର କଥା କଣ ଯୋଉ କଥା ହେଲା ନା ଦାମ ବାବୁ ଏଥିରେ ଅଥରିଟି ନା କଂଗ୍ରେସର କୌଣସି ନେତା ଏଠି ବସିକି ଏ ବିଷୟରେ ଚର୍ଚ୍ଚା ମଧ୍ୟ କରିପାରିବେନି ହେଇପାରେ
ନାଇଁ ମୁଁ ତ ବିଲକୁଲ ଏହାକୁ ଦେଖାଯାଉନି, କାରଣ କଂଗ୍ରେସ ଏଆଇସିସି କଣ ଲଢୁଛି ବିଜୁ ଜନତା ଦଳ ସାଙ୍ଗରେ, ଏଆଇସିସି କଣ ନିଷ୍ପତ୍ତି ନବ କେମିତି କହିପାରିବେ? ଏଆଇସିସି ନାଇଁ ନାଇଁ ଆପଣ ଯୋଉ ପଚାରିଲେ ଆଲାଏନ୍ସ କଥା, କୌଣସି ଗୋଟେ ରଣନୀତି ଯୋଉ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ ତମାମ ଦେଶରେ ଆଲାଏନ୍ସ ହଉଛି, ବିଭିନ୍ନ ଜାଗାରେ ଆଲାଏନ୍ସ ହଉଛି, ସମାଜବାଦୀ ସାଙ୍ଗରେ ଆଲାଏନ୍ସ କଲୁ ଆମେ, କମ୍ୟୁନିଷ୍ଟ ସାଙ୍ଗରେ ଆଲାଏନ୍ସ କଲୁ ୱେଷ୍ଟ ବେଙ୍ଗଲରେ, ହେଇପାରେ ନାଇଁ ନାଇଁ ମୋଟେ ହେଇପାରେନି, ଏଠି ତ କିଛି ଲକ୍ଷଣ ଦେଖାଯାଉନି ତାର, ଠିକ ଅଛି, କିନ୍ତୁ ଏହାର ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ, କଂଗ୍ରେସ ୱାର୍କିଂ କମିଟି, ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ଏବଂ ଯଦି ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି ଆପଣମାନେ ବିରୋଧ, ହାଇକମାଣ୍ଡ ମନକୁ କିଛି ନିଷ୍ପତ୍ତି କଂଗ୍ରେସ ଦଳରେ ନିଅନ୍ତିନି, ସେ ତଳେ ୱାର୍କର ସେଣ୍ଟିମେଣ୍ଟ ଏବଂ ରାଜ୍ୟର ସମସ୍ତ ତମାମ ନେତାମାନଙ୍କ ସହିତ ଆଲୋଚନା କରିକି ବିଷୟ ନେଇ, ଏ ବିଷୟରେ ତ ସେଇଟା ଏବେ ଜଣାପଡୁଛି, ନାଇଁ ଏ ବିଷୟରେ କିଛି ଆଲୋଚନା ହିଁ ନାହିଁ, ଏ ଆଲୋଚନାର ପ୍ରସଙ୍ଗ ନୁହେଁ, କେତେ କେତେ ଆଲୋଚନା କରିକି ନିଷ୍ପତ୍ତି ନେଇ ସାରିଲା କି ବିଜୁ ଜନତା ଦଳ ଫେରିବି, ସୁକ୍ତ ମହାପାତ୍ର ଆପଣ ପାଖକୁ, ସୁକ୍ତ ଗୋଲ ମହାପାତ୍ର ଆପଣ ପାଖକୁ ଆସିବି, ବିଜେଡି ଆଉ କଂଗ୍ରେସର ଯୋଉ ମେଣ୍ଟ ଆପଣ ବିଭିନ୍ନ ସମୟରେ ଆଜି କହୁଥିଲେ କି ଲୁଚା ଛପି ହଉଥିଲା ଏବେ ଓପନଲି ହେଇଗଲା, ଆପଣ ଦେଖନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯେ ଯେତେବେଳେ ଭର୍ତ୍ତୃହରି ବାବୁ ନଭେମ୍ବର ମାସରେ କଥା କହିଥିଲେ, ଦାମବାବୁ କ'ଣ କହିଥିଲେ, ଦାମବାବୁ କହିଥିଲେ ଯେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି ସେ ଓଡ଼ିଶାର ହାଲଚାଲ ଜାଣିନାହାନ୍ତି, ସେ ଦିଲ୍ଲୀ ଦେଖିକିରି ଭାବୁଛନ୍ତି ଯେ ବିଜେପି ଓଡ଼ିଶାରେ ବଢ଼ିଗଲା ବୋଲି, ତେଣୁ ଦାମବାବୁ ଆଜି ଯେଉଁ କଥାଟି କହିଛନ୍ତି ସେଇ କଥାଟି ଦୋହରାଇଛନ୍ତି, ଅର୍ଥାତ୍ ଦାମବାବୁଙ୍କୁ କୋଉଠି ନା କୋଉଠି ଅନୁଭବ ହେଇସାରିଲାଣି ଯେ ବିଜେପି ବଢୁଛି, ଆଜି ତାର ସେ ଗୋଟେ ଖୋଲାସା କଲେ, ତେଣୁ ତାଙ୍କର ଏଇ ଯୋଉ ଅନୁଭବ, ଏ ଅନୁଭବର ଆଧାରରେ ସେ କଥାଟି ଆଜି କହିଛନ୍ତି, ଏବଂ ଏଠି ସବୁଠୁ ବଡ କଥା ଦ୍ୱିତୀୟ କଥା ହଉଛି ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା ସେତେବେଳେ ଉଠେଇଥିଲେ ଯେତେବେଳେ ଭର୍ତ୍ତୃହରି ବାବୁ କହିଥିଲେ, ଯେ ଭର୍ତ୍ତୃହରି ବାବୁ କଣ କହିଥିଲେ କହିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇକିରି କଥା କହିଛି, ତା ପରଦିନ ଦେଖନ୍ତୁ କଣ ହେଲା ନା, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ନୋଟିସ କଲେ କାହିଁକି କଥା କହିଲ, ନୋଟିସର ଉତ୍ତର ଆଜି ପର୍ଯ୍ୟନ୍ତ କଣ ଆସିଲା ଆମେ ଜାଣିନୁ, ଆଜି ତାଙ୍କ ଦଳ ଜାଣିବ, ତାଙ୍କ ଦଳ ଜାଣିବ ଆମେ ଜାଣିବୁନି, ଆଜି ଯେତେବେଳେ ଦାମବାବୁ ଏ କଥା କହିଛନ୍ତି ଆମେ ଭାବୁଛୁ ସେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ ବୟାନ ଦେଇଥିଲେ ଯେ ପଲିସି ମ୍ୟାଟରରେ କେହି କିଛି ଡିସ୍କ୍ଲୋଜ୍ କରିପାରିବେନି ମୋ ସାଙ୍ଗରେ କଥା ନ ହେଇକିରି ବୋଲି ସେ କଥା କହିଥିଲେ, ଯାହା କୋର୍ଟ ଆପଣଙ୍କ ଟିଭିରେ ମିଳିବ ଯେ ପଲିସି ମ୍ୟାଟରରେ କେହି କିଛି କହିପାରିବେ ନାହିଁ, ତାହେଲେ ଆଜି ଯେତେବେଳେ ଦାମବାବୁ ଏ କଥା କହିଲେ ଇଟ୍ ଇଜ୍ ଏ ପଲିସି ମ୍ୟାଟର, ଏଥିରେ ଦୁଇଟା କଥା ଆମେ ଭାବିବୁ, ଗୋଟେ କଥା ଭାବିବୁ ସିଏ ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହୁଏତ କଥାବାର୍ତ୍ତା ହେଇକିରି କହିଛନ୍ତି, ନାଇଁ ଯଦି କଥାବାର୍ତ୍ତା ହେଇକିରି କହିନାହାନ୍ତି ତାହେଲେ ପୁଣି ତାଙ୍କୁ ନୋଟିସ କାଲି ସକାଳେ ଇସ୍ୟୁ ହବ, ଆମର କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ପୁରୁଣା କଥାଟାକୁ ହିସାବ ଦଉଛି, ଯୋଉ କଥାରେ ଦାମବାବୁ ଏ ହିସାବ ରଖିଥିଲେ, ମୁଁ ତ ଗୋଟିଏ କଥା ହାତରେ କହୁଛି ଯେ ଲୁଚିଛି ନା ଗୋଡ ଦିଟା ଦିଶୁଛି, 2009 ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଲେ, ଆମ ସାଙ୍ଗରେ ତାଙ୍କର ସିଟ୍ ସେୟାରିଂ ଛିଡିଲା ନାହିଁ, 2000 ତାଙ୍କର ଆମର ହେଲା ଅଲଗା ହେଲୁ, 2000 ପରଠାରୁ ଆପଣ ଚିନ୍ତା କରନ୍ତୁ, 2009 ପରଠାରୁ ଆପଣ ଚିନ୍ତା କରନ୍ତୁ, 2009 ପରଠୁ ଯୋଉ କଂଗ୍ରେସର ନେତାମାନେ ଓଡ଼ିଶାକୁ ଆସିଲେ ଆପଣ ଦେଖିବେ କୋଉଭଳି ଭାବରେ ଏଠି କଂଗ୍ରେସ ଦଳଟା ବିରୋଧୀ ଦଳର ଭୂମିକା ନିର୍ବାହନ କଲା ନାହିଁ, ଆଜି ଯେତେବେଳେ ଆମେ ତାଙ୍କ ମନ୍ତ୍ରୀମାନେ ଆସି ପ୍ରଶଂସା କଲେ, ନିଶ୍ଚିତ ଭାବରେ କଲେ, ଆପଣ ମନେ ରାଜନାଥ ସିଂହ ପ୍ରଶଂସା କରିନାହାନ୍ତି, ବିଭିନ୍ନ ଇସ୍ୟୁରେ ଆପଣ କହିଲେ ବା ସଚ୍ଚୋଟ ମୁଖ୍ୟମନ୍ତ୍ରୀ, ଗତ 3 ବର୍ଷ ଭିତରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି କଡ଼ା ଟକ୍କର ଦଉଛି, ବିରୋଧ କରୁଛି, ଯୋଉ କଥାରେ ପ୍ରଶଂସା କରିବା କଥା କରୁଛି, ଯୋଉ କଥାରେ ବିରୋଧ କରିବା କଥା କରୁଛି, ସାରିଦିଏ ଏଠି ଆପଣ ଚିନ୍ତା କରିବେ ଯୋଉଭଳି ଭାବରେ ଗତ 2009 ପରଠାରୁ ଏଠି ଯୋଉ କଂଗ୍ରେସ ଦଳ ରହିଲା ସିଏ ଯୋଉଭଳି ଭାବରେ ବିରୋଧୀ ଦଳ ଭୂମିକାରେ ରହିବା କଥା ତାର ବିରୋଧୀ ଦଳ ଭୂମିକା କଲା ନାହିଁ, ଲୁଚିକିରି ସେ ମିଶିଲା, ଲୁଚେଇ ଲୁଚେଇକିରି ମିଶିଲା, ଶେଷରେ କଣ ହେଲା ଆପଣଙ୍କର 2009-14 ଯିଏ ବିଧାୟକ ଦଳର ନେତା ରହିଲେ ସିଏ ଚାଲିଗଲେ ତାଙ୍କ ଦଳକୁ, ତେଣୁ ଆମେ ସବୁବେଳେ ଗୋଟିଏ କଥା କହିଥିଲୁ, ଏଠି ସାମ୍ ପିଟୁଡା କଥା ନିଅନ୍ତୁ, ଯୋଉ ସାମ୍ ପିଟୁଡାକୁ ଓଡ଼ିଶା ସରକାର ଆଣିକିରି ଆଇଟିର ମୁଖ୍ୟ ଦାୟିତ୍ୱରେ ବସେଇଥିଲେ, ସିଏ ଚାଲିଗଲେ କଂଗ୍ରେସର ବିରାଟ ବଡ ବିଦେଶ ବିଭାଗର ଦାୟିତ୍ୱ ନେଲେ, ଆପଣ ରାହୁଲ ଗାନ୍ଧୀ ତ କହୁଛନ୍ତି ଯୋଉଭଳି ଭାବେ ମୋଦିଙ୍କ ମିତ୍ରତ୍ୱ ଯୋଗୁଁ ମୁଁ କହିସାରେ ଆଜ୍ଞା ମୁଁ ଲେଟ୍ ମି ଫିନିସ୍, ମୋ କହିବା କଥା ହଉଛି ଯେ ଏଠି ସେମାନେ ଲୁଚିକିରି ବୁଲୁଥିଲେ, ବର୍ତ୍ତମାନ ଦାମବାବୁ ଯୋଉ କଥାଟା କହିଛନ୍ତି ସେ ପ୍ରକାଶ୍ୟରେ ବୁଲିବେ, ଆଉ ଯଦି ଗୋଟେ ହିସାବକୁ ଆମେ ଯିବା 2014 ହିସାବକୁ ଯିବା, ଆପଣ ଭୟଭୀତ କି? ବିଲକୁଲ ଆମେ କାହିଁ ଭୟଭୀତ, ଭୟଭୀତ ତ ସେମାନେ, ମୁଁ ଆଜ୍ଞା ଜଣେଇ ଦେବାକୁ ଚାହେଁ ଏ ଭୟଟା କାହିଁକି, ଦାମବାବୁ ଭଳିଆ ଲୋକ ଯିଏ କହୁଥିଲେ ଯେ ଏଠି ତାଙ୍କର କିଛି ନାହିଁ ପାଳ ଗଜାରେ ବସିଛନ୍ତି, ଯେତେବେଳେ ତାଙ୍କ ପାର୍ଟିରୁ ଏ କଥା ବାହାରୁଛି କୋଉଠି ନା କୋଉଠି ଦାମବାବୁକୁ ଅନୁଭବ ହେଇଛି ଭାରତୀୟ ଜନତା ପାର୍ଟି ବଢିଲାଣି 120 ଆସନ ପାଖାପାଖି ଇଏ ଯିବ, ତେଣୁ ତାଙ୍କୁ ଅନୁଭବ ହେଇଯାଇଛି, ତେଣୁ ଆପଣ ପଞ୍ଚାୟତ ନିର୍ବାଚନରେ ମୁଁ ଗୋଟିଏ କଥା ଆପଣଙ୍କୁ ଏଠି କହିକି ସାରିବା ପାଇଁ ଚାହିଁବି ଯେ ଯୋଉ ବିଜୁ ଜନତା ଦଳ 84% ଭୋଟରେ ଥିଲା ସିଏ 41% ଭୋଟରେ ପହଞ୍ଚିଛି, ଯୋଉ କଂଗ୍ରେସ ଦଳ 24% ଭୋଟରେ ଥିଲା 2007
एक ओडिया जनसाधारण दे सारे जार उदाहरण आज स्वयं दाम बाबू निजे अत्यंत हास्यास्पद कथा गोलक बाबू कहते मैंने जो अत्यंत उद्वेलित हास्यास्पद यही कथा से जो कहले सीट शेयरिंग हेलानी 2009 ସେଥିପାଇଁ ଦଳ ଛାଡିଲେ ସେ ଜାଣେ କହୁନାହାନ୍ତି ଯେ କନ୍ଧମାଳ ଦଙ୍ଗା ପରେ ତାଙ୍କୁ ସେଠି ସାମ୍ପ୍ରଦାୟିକତା ଆଖ୍ୟା ଦେଇକି ଛାଡିଲେ ନାଇଁ ଆଉ ଗୋଟେ କଥା ନାଇଁ ନାଇଁ ରୁହନ୍ତୁ ରୁହନ୍ତୁ ଆଉ ନାଇଁ ନାଇଁ ଜମା ଭୁଲ କଥା ପ୍ଲିଜ ଆପଣ କହିଲେ ଆପଣଙ୍କ ବେଳେ ଆଉ ଗୋଟେ କଥା ହଉଛି ସିଏ ତାଙ୍କ ଦଳ ଆଉ ୟୁପିଏ କଥା କହୁଛନ୍ତି ୟୁପିଏ ର ମନ୍ତ୍ରୀମାନେ ବି ଆସିକି ପ୍ରଶଂସା କରିଛନ୍ତି ତାଙ୍କ ଦଳର ମନ୍ତ୍ରୀମାନେ ମଧ୍ୟ ଆସିକି ପ୍ରଶଂସା କରିଛନ୍ତି ଏକଥା ମଧ୍ୟ ସେ ଅସ୍ୱୀକାର କରୁନାହାନ୍ତି ଆଉ ଗୋଟେ କଥା ହଉଛି ଏଇ ଯୋଉ ଦାମବାବୁଙ୍କ କଥା ଯେତେବେଳେ ଆସୁଛନ୍ତି ସିଏ ଯୋଉ କହୁଛନ୍ତି ଯେ ସିଟ୍ ଆମର କମିଯାଇଛି 41% ହେଇଯାଇଛି ତାଙ୍କୁ ଜାଣି ରଖିବା ଦରକାର 2000 ଆଜି ପର୍ଯ୍ୟନ୍ତ 2014 ଦେବା ପଞ୍ଚାୟତ ନିର୍ବାଚନ ଯଦି ୟାଡ୍ଷ୍ଟିକ୍ କରିବେ ତାହେଲେ ସେ ଗୁଜୁରାଟରେ ହାରିକି ରହିଛନ୍ତି ଆଉ ଯଦି ଆଜି ପର୍ଯ୍ୟନ୍ତ ଦେଖିବା ହଁ ଓଡ଼ିଶା କଥା ମୁଁ ଓଡ଼ିଶା କଥା 29%ରୁ 43-44% ଆସିଥିଲା 2014 ପର୍ଯ୍ୟନ୍ତ ଆଉ ଯେ ତାଙ୍କ ହାତ ଛାଡିଲା ପରେ 35% ହେଇଥିଲା ସେଇଟା ମଧ୍ୟ ସେ ଜାଣିଛନ୍ତି ଅଭିଜ୍ଞ ରାଜନେତା ଆଉ ଦାମବାବୁ ମଧ୍ୟ ଅନେକ ସମୟରେ ଦେଖନ୍ତୁ କିଛି ପର୍ସନାଲ ମଧ୍ୟ ଥାଏ କିଛି ଜଣେ ଜଣେ କୋଉ କୋଉ ମଧ୍ୟ କହିଦିଅନ୍ତି କହିଦେଇଥିବେ ମୁଁ ତ କହୁଛି ତାଙ୍କୁ ଶୁଣନ୍ତୁ ମୁଁ ତ ଦଳର ଷ୍ଟାଣ୍ଡ ଆଜ୍ ଏ ସ୍ପୋକ୍ସ ପର୍ସନ ମୁଁ ଦଳର ଷ୍ଟାଣ୍ଡ ରଖିଲି ଦାମବାବୁଙ୍କୁ ସେଟା ଆପଣ ଦାମବାବୁଙ୍କୁ ପଚାରନ୍ତୁ ଯେ ଦାମବାବୁ ଏକ୍ଜାକ୍ଟଲି କଣ ପାଇଁ ଏ କଥା କହିଛନ୍ତି କିନ୍ତୁ ଦଳର ଷ୍ଟାଣ୍ଡ ହଉଛି ଆଜି ମଧ୍ୟ ସେଇ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଆଉ ତା ଛଡା ଦଳର ନିଜ ଉପରେ ନିଜ ଦଳ ଉପରେ ଯଥେଷ୍ଟ ବିଶ୍ୱାସ ରହିଛି ଯୋଉ କଥା ସେ କହୁଛନ୍ତି ଭୟଭୀତ ସେଇଥିପାଇଁ କହୁଛୁ ଆମେ ଆମ ଦଳର ଯଥେଷ୍ଟ ବିଶ୍ୱାସ ଅଛି ଯେ ଦଳ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ପୁଣି ମଧ୍ୟ ଭଲ ଭାବରେ ଜିତିବ ଆଉ ଭଲ ଭୋଟରେ ଜିତିବ ମୁଁ ଆପଣଙ୍କୁ ଏ କଥା କହୁଛି ଡକ୍ଟର ମହାନ୍ତି ଆପଣଙ୍କ ପାଖକୁ ଆସିବି ବିଭିନ୍ନ ସମୟରେ ଯେତେବେଳେ ୟୁପିଏ ଥିଲା ଯେତେବେଳେ ବିଜେପି ଅଭିଯୋଗ କରେ ଯେ କଂଗ୍ରେସ ଆଉ ବିଜେଡିର ଭିତରେ ବୁଝାମଣା ଅଛି ସେମିତି ରାହୁଲ ଗାନ୍ଧୀ ଆସିଲେ ବରଗଡ଼ରେ କହିଲେ କି ମିତ୍ରତା ହେ ମୋଦି ଆଉ ନବୀନଙ୍କ ପାଇଁ ସେଥିପାଇଁ ଧିମେଇ ଯାଉଛି ସିବିଆଇ ତଦନ୍ତ ପ୍ରକୃତରେ ଆକ୍ଚୁଆଲି ବିଜେଡିର କାହା ସହିତ ସମ୍ପର୍କ ଆପଣ ଦୁର୍ଗାଶ୍ରୀ ସାହୁ ଓଡ଼ିଶାରେ ମୁଁ ଆପଣଙ୍କୁ ବାରମ୍ବାର କହିଲି ଯେତେବେଳେ ବିଜୁ ଜନତା ଦଳ ତିଆରି କରାଗଲା କଂଗ୍ରେସ ବିରୁଦ୍ଧରେ ଏଠି ଗୋଟେ ରିଜନାଲ ପାର୍ଟି ତିଆରି କରାଗଲା ସେତେବେଳେ ମଧ୍ୟ ତମାମ ଦେଶରେ ଚର୍ଚ୍ଚା ହେଇଥିଲା ଯେ ସ୍ୱର୍ଗତ ପ୍ରମୋଦ ମହାଜନ ଗୋଟେ ରିଜନାଲ ପାର୍ଟି ତିଆରି କଲେ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ସେ ଦଳଟି ତିଆରି ହେଇଥିଲା ଏବଂ ଯୋଉ ଅଭିଯୋଗ ଗୋଟିଏ ଅଭିଯୋଗ ମୁଁ ବର୍ତ୍ତମାନ ହସ ଲାଗୁଛି ଗୋଲକାଇ ଯୋଉ କହୁଛନ୍ତି ପାର୍ଲାମେଣ୍ଟ ଭିତରେ ନରେନ୍ଦ୍ର ମୋଦି ପରା ପ୍ରଶଂସା କଲେ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ବୋଲି ପାର୍ଲାମେଣ୍ଟ ଭିତରେ ରାଜନାଥ ସିଂ ହୋମ୍ ମିନିଷ୍ଟର ନମ୍ବର 2 ମିନିଷ୍ଟର ଅରୁଣ ଜେଟଲୀ ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ 2017 ପର୍ଯ୍ୟନ୍ତ ଆପଣ 16 ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳର ସମର୍ଥନ ନେଇଛନ୍ତି ଆପଣ ଦୁଇ ଦଳ ଏକାଠି ଅଛନ୍ତି 2014 ଯେତେ ପ୍ରକାର ବିଜେପି ଉପରେ ପାର୍ଲାମେଣ୍ଟ ଉପରେ ସଂସଦରେ ଯେତେବେଳେ ବି କୌଣସି ଅସୁବିଧା ଆସିଛି ରକ୍ଷା କବଚ ସାଜିଛି ବିଜେପି ସେ ଲ୍ୟାଣ୍ଡ ଆକ୍ୱିଜିସନ ସବୁଥିରେ ସମର୍ଥନ କରିଛି ବିଜୁ ଜନତା ଦଳ କଣ ହେଲା ହଠାତ୍ କାହିଁକି ଆପଣଙ୍କୁ ଢଳୁଛନ୍ତି ମୁଁ ଜାଣିନି ସେ ବିଷୟ ଦାମବାବୁ କହିବେ ଆମେ ଢଳିନୁ ଆମର କଣ ଆମେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ଆମର ଆଇଡିଓଲୋଜିକାଲ ବ୍ୟାଟେଲ ୱିଥ୍ ବିଜେପି ଆଉ ସରକାର ଓଡ଼ିଶାରେ ଯୋଉଭଳି ଭାବରେ ଦୁର୍ନୀତି ଗଭର୍ଣ୍ଣମେଣ୍ଟ ଇନ୍ ଓଡ଼ିଶା ତା ପାଇଁ ବି ଆମେ 17 ହେଲା ସଂଘର୍ଷ କରୁଛୁ ଶେଷ ରକ୍ତ ଗୋଟେ ଟାଇମରେ ବାମ ଦଳ ସହିତ ପଶ୍ଚିମବଙ୍ଗ ଲଢୁଥିଲେ କିନ୍ତୁ ତାଙ୍କ ସହିତ ବି ମେଣ୍ଟ କରିଥିଲେ ମୁଁ ଶୁଣନ୍ତୁ ଯେତେବେଳେ ମୁଁ ସେ କଥା ଆପଣଙ୍କୁ ମଧ୍ୟ ଉଦାହରଣ ଦେବି ଆମେ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ଆଲାଏନ୍ସ କରିଥିଲୁ ତା ପୂର୍ବରୁ ତାପରେ ବାମ ଦଳ ସହିତ ଆଲାଏନ୍ସ କଲୁ ଯୋଉଠି ଆଇଡିଓଲୋଜିକାଲ ଫାଇଟ୍ ଚାଲିଛି ଦେଶରେ ଗୋଟିଏ ସାମ୍ପ୍ରଦାୟିକ ଶକ୍ତିକୁ ରୋକିବା ପାଇଁ ଦେଶରେ ଆମେ ଯିଏ ଆମ ସହିତ ହାତ ମିଳେଇବାକୁ ଆସିବ ତାପରେ ସେ ଆଲୋଚନା ହବ ସେ ବିଷୟରେ ଡକ୍ଟର ଟିକେ ଅଟକେଇବି ଆମ ସହିତ ଅଛନ୍ତି ଡାକ୍ତର ଦାମୋଦର ରାଉତ ସୀତା ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି ଏଟା ସିଧାସଳଖ କଂଗ୍ରେସ ସହିତ ମେଣ୍ଟର ଗୋଟେ ସଂକେତ ବୋଲି ଆମେ କହିପାରିବା ନା ମୁଁ କହିଲି ଗୁଜୁରାଟରେ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟ ଗଠନ ହଉଛି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ସାମ୍ପ୍ରଦାୟିକ ଦଳର ଗତିରୋଧ କରିବା ପାଇଁ ଏଠି ସାମ୍ବାଦିକମାନେ ପ୍ରଶ୍ନ ପଚାରିବେ ଓଡ଼ିଶାରେ ହବ କି ମୁଁ କହିଲି ଯେ 2009 ବିଜୁ ଜନତା ଦଳର ସଭାପତି କହିଛନ୍ତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଠୁ ସମାନ ଦୂରତା ରଖି ଚାଲିବୁ ଆମେ ଚାଲିଛୁ ବିଧାନସଭାରେ ଆମର 117 ଅଛି କିନ୍ତୁ ବିଗତ 3 ହେଲାଣି ନରେନ୍ଦ୍ର ମୋଦିଙ୍କ ଶାସନରେ ଆମର ସଂଘୀୟ
ସମ୍ବିଧାନ ବ୍ୟବସ୍ଥାକୁ ଚୁରମାର କରିକିରି ଉଲ୍ଲଙ୍ଘନ କରିକିରି ସେମାନେ ଦଳୀୟ ଏବଂ ଆଞ୍ଚଳିକ ଭାବରେ ନେଇ କାର୍ଯ୍ୟ କରୁଛନ୍ତି ଏବଂ ଆସ୍ତେ ଆସ୍ତେ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ଭାରତୀୟ ଗଣତନ୍ତ୍ରର ଅଖଣ୍ଡତା ପ୍ରତି ବିପଦ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଗତିରୋଧ କରିବା ପାଇଁ ଅନ୍ୟ ଅଣ ବିଜେପି ଦଳମାନେ ଯଦି ସହଯୋଗର ହାତ ବଢ଼ାନ୍ତି ତାକୁ ମଧ୍ୟ ଗ୍ରହଣ କରାଯିବା ଉଚିତ, ଇଏ ମୋର ମତ। କିନ୍ତୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଏକମାତ୍ର ଅଧିକାରୀ ହେଉଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିକ୍ତ ରାଉତ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ କଂଗ୍ରେସ ସହିତ ହାତ ମିଳିବାର ସମୟ ଆସିଛି ବିଜେପିକୁ ରୋକିବା ପାଇଁ? ହାତ ମିଳିବାର ନାହିଁ, ଗୋଟେ ଗତିରୋଧ କରିବା ପାଇଁ ଗୋଟେ ସାମ୍ପ୍ରଦାୟିକ ଶକ୍ତିର ଆଗେ ହଉଛି ଦେଶ, ତାପରେ ହଉଛି ଦଳ କି ରାଜ୍ୟ। ତେଣୁ ଦେଶର ଅଖଣ୍ଡତା ପ୍ରତି ଯେତେବେଳେ ବିପଦ ସୃଷ୍ଟି ହେବାକୁ ଯାଉଛି, ୱେନ୍ ଦି କ୍ରାଇମ୍ ଇଜ୍ ଇନ୍ ଏ ବଡିଂ ଷ୍ଟେଜ୍ ଡେଷ୍ଟ୍ରଏଡ୍, ତିନି ବର୍ଷ ଶାସନରେ ରହିଲା ପରେ ଆପଣ ବିଜେଡି କଣ ଏକାକୀ ଗତିରୋଧ କରିପାରିବନି, ପ୍ରତିରୋଧ କରିବା ପାଇଁ ବିଜେପିକୁ? ସେଥିପାଇଁ କଂଗ୍ରେସ ଏକାକୀ ନ କରିପାରୁଥିଲେ 147 ରୁ 170 କେମିତି ଥାନ୍ତୁ? ତାହେଲେ ପୁଣି କଂଗ୍ରେସର ସହାୟତା କଣ ଦରକାର? 20 କେମିତି ଆମେ ଥାନ୍ତୁ? ନାଇଁ ପୁଣି ତାହେଲେ କଂଗ୍ରେସର ସହାୟତା କଣ ଦରକାର? ସିକ୍ତ ରାଉତ, ଯଦି ଆପଣ ଏକା ପ୍ରତିରୋଧ କରିପାରିବେ ତାହେଲେ କଂଗ୍ରେସର ସହାୟତା କଣ ଦରକାର? ଏଭଳି ଗୋଟେ ବାୟୁମଣ୍ଡଳ ସୃଷ୍ଟି ହେବା ଉଚିତ ଯେ ଭାରତୀୟ ଜନତା ପାର୍ଟି ଏକ ସାମ୍ପ୍ରଦାୟିକ ଦଳ, ସାମ୍ପ୍ରଦାୟିକତା ସୃଷ୍ଟି କରି ଭାରତୀୟ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଛି। ନାଇଁ ଯଦି ଆପଣ ବିଜେଡି ଯଦି ଏକା ପ୍ରତିରୋଧ କରିବାର ଶକ୍ତି ରଖିଛି ତାହେଲେ ଆପଣ କଂଗ୍ରେସ ଆଉ ସବୁ ଅନ୍ୟ ଦଳର ସହାୟତା କାହିଁ ଲୋଡୁଛନ୍ତି? ମୁଁ କେତେବେଳେ ଲୋଡ଼ିନି ତ ଆପଣ କଣ ଏହା ବୁଝିଲେ? ମୁଁ ଯାହାକୁ କହିବି ଗୋରୁ ଭାଇ ଆପଣ ତାକୁ କଂସାଳଟା ନା ଆପଣ କହିଲେ, ମୁଁ ପୁରା କହିଲି, ମୁଁ ଏକଥା ବି କହିଲି ସାମ୍ବାଦିକ ମାନଙ୍କୁ, ମୁଁ କହିଲି ଆମେ 147 ରୁ 170 ଅଛୁ, 9 ମସିହାରୁ କହିଛୁ ଯେ ଆମେ କଂଗ୍ରେସ ଏବଂ ବିଜେପି ସମାନ ଦୂରତା ରଖି ଆସିଛୁ। କିନ୍ତୁ ଏ ଯୋଉ ସାମ୍ପ୍ରତିକ ପରିସ୍ଥିତି ହେଇଛି, ଗୋଟେ ସାମ୍ପ୍ରଦାୟିକ ଶକ୍ତିକୁ ଯଦି ପ୍ରତିରୋଧ କରିବା ପାଇଁ ଏଭଳି ଗୋଟେ ବାୟୁମଣ୍ଡଳର ଆବଶ୍ୟକତା ଅଛି, ତାହେଲେ ଅଣ ରାଜନୈତିକ ଅଣ ବିଜେପି ଦଳ ମାନେ ସହଯୋଗରେ ହାତ ବଢ଼ାଇଲେ ତାକୁ ସହଯୋଗ କରିବାର କିଛି ଆପତ୍ତି ନାହିଁ, ମୋର ବ୍ୟକ୍ତିଗତ ମତ। କିନ୍ତୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ କି? ମୁଁ କଣ ଆପଣଙ୍କୁ କହିବି କରିବି ନ କରିବି, ମୋର କଣ ବିଚାର ବୁଦ୍ଧି ନାହିଁ? ଆଚ୍ଛା, କରିସାରିଲା ପରେ ତାହେଲେ କହିବେ। ଆପଣମାନେ ଯାହା ମୁଁ କହିଲି ସେୟାକୁ ତର୍ଜମା କରନ୍ତୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ସୀତ ମହାପାତ୍ର, ଆପଣଙ୍କୁ ସିଧାସଳଖ ସାମ୍ପ୍ରଦାୟିକ ଦଳକୁ ଗତିରୋଧ କରିବା ପାଇଁ ସେମାନେ ଏକାଠି ହେବାର ସମୟ? ନାଇଁ ନାଇଁ, ସେ କଣ ବି ଏକାଠି ହେବେ? ସେ 170 ଅଛନ୍ତି, କାହିଁକି ଏକାଠି ହେବେ? ତାଙ୍କର ଆବଶ୍ୟକତା କଣ ଅଛି? ପରୋକ୍ଷରେ ଦେଖନ୍ତୁ, ସେ ଯାହା କହୁଛନ୍ତି ଯେ ଯଦି ସେ 170 ଅଛନ୍ତି, ତାଙ୍କର ଯଦି ସବୁ ଠିକ ଅଛି, ତାହେଲେ ପୁଣି କଂଗ୍ରେସ ସାଥିରେ ଆଲାଏନ୍ସର ଆବଶ୍ୟକତା କଣ ଅଛି? କଣଟା ତାଙ୍କର ଅସୁବିଧା ହେଇଯାଉଛି ଯୋଉ କଥା ସେ କହୁଛନ୍ତି? ଆପଣ ଦେଖନ୍ତୁ, ଏଠି ଦୁଇଟା କଥା ଉଠୁଛି। ମୁଁ ଯୋଉ କଥା ଆପଣଙ୍କୁ ପ୍ରଥମରୁ କହିଲି, ଇଏ ହେଉଛନ୍ତି ସେଇ ଦାମ ବାବୁ ଯିଏ ଭର୍ତ୍ତୃହରି ବାବୁଙ୍କ ବେଳେ କହିଥିଲେ ଯେ ସିଏ କିଛି ଜାଣନ୍ତିନି ଓଡ଼ିଶା ବିଷୟରେ, ତେଣୁ ସେ ପ୍ରକାର କଥା କହିଲେ। ଏ ସେଇ ଦାମ ବାବୁ କିଭଳି ଭାବରେ ଯେ କଥା କହିଲେ, ତେଣୁ ଦାମ ବାବୁ ବର୍ତ୍ତମାନ ଜାଣିସାରିଲେଣି ଓଡ଼ିଶାରେ ତାଙ୍କର ସ୍ଥିତି ଧୀରେ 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 ଖରାପ ହେଉଛି ଏବଂ ତାଙ୍କ ଲୋକପ୍ରିୟତା କମୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ହିସାବ ଦେବାକୁ ଚାହିଁବି। ଏ ବର୍ଷ ଆପଣ ହିସାବ କରିବେ, 2014 2,14,000 ସମୁଦାୟ ମତଦାନ କରିଥିଲେ, ଏ ପଞ୍ଚାୟତ ନିର୍ବାଚନରେ 2,04,00,000 ଲୋକ ମତଦାନ କରିଛନ୍ତି। 2,14,00,000 ଜାଗାରେ 2,04,00,000, 10,00,000 ଲୋକ ଭୋଟ ଅଛନ୍ତି। ସେତେବେଳେ ବିଜୁ ଜନତା ଦଳ ପାଇଥିଲା 95,00,000 ଭୋଟ ପାଇକିରି ଜିତିଥିଲା। ବର୍ତ୍ତମାନ ଯଦି ଆପଣ ହିସାବ ଦେଖିବେ, ବିଜେପି ଏବଂ ବିଜେଡି ଭିତରେ ତଫାତ ମୋଟେ ହେଉଛି 14,00,000। ଯଦି ସେ ନ ହେଇଥାନ୍ତି କଥା କାହିଁ କହୁଛନ୍ତି? ଆମେ ତ ଅଛୁ, ଆମର ସବୁ ଠିକ ଅଛି, କାହିଁ ଏ କଥା ଆବଶ୍ୟକ କଣ ଅଛି କହିବା ଦରକାର ନାହିଁ କଥା? ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣ ବିଜେପୁର ରେ ହାରି ସାରିଛନ୍ତି, ସେଥିପାଇଁ ବିଜେପୁର ରେ କଂଗ୍ରେସ ପାର୍ଟି ଡକ୍ଟର ମହାନ୍ତି।
କରିବେ ଯୋଉଠି ଭାବୁଛନ୍ତି ସେଠି ପ୍ରଚାର ଡକ୍ଟର ମହାନ୍ତି କୁଇକ କମେଣ୍ଟ କୁଇକ କମେଣ୍ଟ କୁଇକ କମେଣ୍ଟ ବୋଲଗାଇ ଏଟାକୁ ମାନିବାକୁ ଚେଷ୍ଟା କରନ୍ତୁ ବୋଲଗାଇ ସତ୍ୟଟା ନମ୍ବର ଶୁଣନ୍ତୁ ଆପଣ ଆପଣ ପୋଲଷ୍ଟର ମାନେ ଆପଣ ଶୁଣନ୍ତୁ ଶୁଣନ୍ତୁ ଟିକେ ନିର୍ବାଚନରେ ଚଳେଇଲେ ନାଇଁ ନାଇଁ ଗୋଟେ ଆପଣ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚଳେଇ ଚଳେଇ ଆଉଥିଲେ ଲୋକ ତ ଚଳେଇଲେ ଆଜି ଯେତେବେଳେ ଆମେ ହିସାବଟା ଥୋଉଛୁ ଆପଣ ସେତେବେଳେ ଡରି ଯାଉଛନ୍ତି ନାଇଁ ନାଇଁ ଯେତେବେଳେ ଦାମବାବୁ ପ୍ଲିଜ୍ ଡକ୍ଟର ମହାନ୍ତି ଶେଷ କମେଣ୍ଟ ସୁତମା ପାତ୍ର ପ୍ଲିଜ୍ ସୁତମା ପାତ୍ର ଗୋଟେ ଆପଣ 2007 ପଞ୍ଚାୟତ ନିର୍ବାଚନରେ 129 ସିଟ୍ ପାଇଥିଲେ କଣ ପାଇଁ 2012 36 ସିଟ୍କୁ ଖସିଗଲେ ପଞ୍ଚାୟତ ଇଲେକ୍ସନରେ କଣ ପାଇଁ କେତେ ସିଟ୍ ବିଧାନସଭାରେ ପାଇଲେ 2000 କାଲକୁଲେସନ ନିର୍ବାଚନ ଲଢା ହୁଏ କରିକି ଡକ୍ଟର ମହାନ୍ତି କଂଗ୍ରେସ ମେଣ୍ଟ କରିବ ନିହାତି ନିହାତି ଏ କାଲକୁଲେସନ କରନ୍ତୁ ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡମ ଡକ୍ଟର ମହାନ୍ତି ଗୋଲକ ମହାପାତ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସବୁଠୁ ବଡ କଥା ହେଉଛି କାଲକୁଲେସନକୁ ନେଇକି ବର୍ତ୍ତମାନ ଜୋରଦାର ଆଲୋଚନା କିନ୍ତୁ ବଡ କଥା ହେଉଛି ଦାମ ବାବୁ ଯୋଉ ବକ୍ତବ୍ୟ ଦେଇଛନ୍ତି ଯୋଉ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ସହିତ ମେଣ୍ଟର ଯୋଉ ଇସାରା ଦେଇଛନ୍ତି ସେ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କି ପୁରା ଖଣ୍ଡନ କରୁଛି କି ବିଜେଡି ନାଇଁ କଂଗ୍ରେସ ସହିତ ମେଣ୍ଟ ହେବନି ସମଦୂରତା ରକ୍ଷା ହେବ ନା ରାଜନୈତିକ ପାଣିପାଗ ଆଗକୁ କ'ଣ ବଦଳିବ ଏହା ଉପରେ ରହିବ ସମସ୍ତଙ୍କ ନଜର ଆଜି ପ୍ରାଇମ୍ ଡିବେଟ୍ କୋଇଟ୍ ରଖିବା ନମସ୍କାର